ଜାଣିଛନ୍ତି କି କାହିଁକି ସଙ୍କଟ ମୋଚନ ହନୁମାନଙ୍କ ଦେହରେ ସିନ୍ଦୁର ବୋଳା ହୁଏ? ସିନ୍ଦୁର ତ ହେଉଛି ନାରୀମାନଙ୍କର ସଧବାର ପ୍ରତୀକ। କୁହାଯାଏ ପ୍ରତ୍ୟେକ ସଧବା ନାରୀମାନେ ନିଜ ମଥାରେ ନିଜ ନିଜର ସ୍ୱାମୀଙ୍କର ମଙ୍ଗଳ କାମନା କରି ଏବଂ ନିଜ ସ୍ୱାମୀଙ୍କର ପ୍ରସନ୍ନତା ପାଇଁ ସିନ୍ଦୁର ଲଗାନ୍ତି। ତେବେ ହନୁମାନଙ୍କ ଦେହରେ କାହିଁକି ସିନ୍ଦୁର ଲଗାଯାଏ? ନିଶ୍ଚିନ୍ତ ସମସ୍ତଙ୍କ ମନରେ କେବେ ନା କେବେ ଏହି ପ୍ରଶ୍ନ ଉଙ୍କି ମାରିଥିବ। ତେବେ ଆଜି ଆସନ୍ତୁ ଜାଣିବା ଏହା ପଛର ପୌରାଣିକ ରହସ୍ୟ। ପବନପୁତ୍ର ହନୁମାନ ହେଉଛନ୍ତି ପ୍ରଭୁ ରଘୁକୁଳ ନନ୍ଦନ ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ। କଳିଯୁଗର ପ୍ରତ୍ୟକ୍ଷ ଦେବତା ମଧ୍ୟ ହେଉଛନ୍ତି ସଙ୍କଟମୋଚନ ହନୁମାନ। ହନୁମାନ ଏବେ ବି ଜୀବିତ ରହିଛନ୍ତି ଏବଂ ଗୁପ୍ତରେ ଅଛନ୍ତି ବୋଲି ମାଳିକାରେ ବର୍ଣ୍ଣିତ ରହିଛି। ସେଥିପାଇଁ ତ ପ୍ରତ୍ୟେକ ଗ୍ରାମର ଆରମ୍ଭରେ ଲୋକମାନେ ହନୁମାନଙ୍କୁ ପୂଜା କରିଥାନ୍ତି। କାହିଁକିନା ଗ୍ରାମକୁ ଆସୁଥିବା ସମସ୍ତ ବିପଦକୁ ଏବଂ ସଙ୍କଟକୁ ସଙ୍କଟମୋଚନ ଟାଳି ଦେଇଥାନ୍ତି। ତେବେ ଆସନ୍ତୁ ଜାଣିବା ସବୁ ସଙ୍କଟରୁ ଆମକୁ ରକ୍ଷା କରୁଥିବା ହନୁମାନ କାହିଁକି ସିନ୍ଦୁର ନିଜ ଦେହରେ ବୋଳି ହେଉଛନ୍ତି। ଏକଦା ମାତା ସୀତା ସ୍ଥାନ ସାରିବା ପରେ ବସି ସିନ୍ଦୁର ଲଗାଉଥିଲେ। ଏହି ସମୟରେ ହନୁମାନ ସୀତାଙ୍କ ପାଖରେ ପହଞ୍ଚି ହଠାତ୍ ଦେଖିଲେ ସୀତା ମାତା ସିନ୍ଦୁର ଲଗାଉଛନ୍ତି। ସେ ପଚାରିଲେ, ମା, ଆପଣ ସିନ୍ଦୁର କାହିଁ ଲଗାଉଛନ୍ତି? ମା କହିଲେ, ସିନ୍ଦୁର ଲଗାଇବା ଦ୍ୱାରା ପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ରସନ୍ନ ହୋଇଥାନ୍ତି। ଏହା ଶୁଣିବା ପରେ ଶ୍ରୀରାମଙ୍କର ପରମ ଭକ୍ତ ହନୁମାନ ସାଙ୍ଗେ ସାଙ୍ଗେ ସିନ୍ଦୁର ଫରୁଆ ଧରି ନିଜ ଉପରେ ଢାଳିଦେଲେ। ଏହାପରେ ଯାଇ ରାମଚନ୍ଦ୍ରଙ୍କ ପାଖରେ ଛିଡ଼ା ହୋଇଗଲେ। ହନୁମାନଙ୍କର ଏଭଳି ରୂପ ଦେଖି ଏବଂ ତାଙ୍କର ସରଳତାକୁ ଜାଣି ପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ରସନ୍ନ ହୋଇଗଲେ। ପ୍ରଭୁଙ୍କ ପ୍ରସନ୍ନ ଦେଖି ହନୁମାନ ମଧ୍ୟ ଏହା ପରଠାରୁ ସବୁବେଳେ ସିନ୍ଦୁର ଲଗାଇବା ଆରମ୍ଭ କରିଦେଲେ ବୋଲି ପୁରାଣରେ କୁହାଯାଇଛି। ହନୁମାନ ବିଶ୍ୱାସ କରୁଥିଲେ ଯେ ସିନ୍ଦୁର ଦେହରେ ଲଗାଇଲେ ପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ରସନ୍ନ ହେବେ। ତେଣୁ କୁହାଯାଏ ଯେ ହନୁମାନଙ୍କୁ ପ୍ରସାଦ ସହିତ ସିନ୍ଦୁର ଚଢ଼ାଇଲେ ହନୁମାନ ଖୁସି ହୋଇଥାନ୍ତି। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓ ପସନ୍ଦ ଆସିଥିବ ତେବେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।